ପ୍ରଭାତ ପିଲାମାନେ ଆଜି ଆମେ ପଢ଼ିବା ଏଇ ମୋ ଦେଶ କିଏ ଲେଖିଛନ୍ତି ମଙ୍ଗଳଚରଣ ବିଶ୍ୱାଳ ତ ଦେଖିବା ସେ କ'ଣ ଲେଖିଛନ୍ତି ବୁଲିଲି ମୁହିଁ ଜଗତ ସାରା ଘୁରିଲି ମୁହିଁ ଦେଶ ବିଦେଶ ପାଇଲି ନାହିଁ କେଉଁଠି ହେଲେ ମୋ ଦେଶ ମାଟି ସମାନ ଦେଶ ତ ସେ ଆମ ଦେଶ କଥା କହୁଛନ୍ତି ଆମ ମାଟି କଥା କହୁଛନ୍ତି କ'ଣ କଲେ ସେ ଜଗତ ସାରା ବୁଲିଲେ देश सारा घुरले देश विदेश घुरे किन्तु पाइले नै आम देश समान देश पिला माने आम देश समान देश तम केपार नै ना अन्य नयाँ के पृथ्वी र किन जग्गा खोजिले आम देश समान देश पाब त कि कवि कि जगत सारा भी तम आम देश परा देश पाब ଦେଶ ବିଦେଶରେ ଯେଉଁ ଫ୍ୟାସିଲିଟି ମିଳିଲେ ବି ଆମ ଦେଶ ସମାନ ଦେଶ ତମେ ପାଇବ ନାହିଁ ମୋ ଦେଶ ନଈ ପାହାଡ଼ ବନ ଝରଣା ତାର କି ମନୋହର କେତେ ଯେ ଫୁଲ କେତେ ଯେ ଫଳ ସବୁ ସବାର ଅଟେଇ କର ମୋ ଦେଶର ନଈ ପାହାଡ଼ ବନ ଝରଣା ତାର କି ମନୋହର ତ ଦେଶର ନଈ ଅଛି ପାହାଡ଼ ଥାଏ ବନ ବି ଅଛି ଝରଣା ବି ଥାଏ ଅଛି ତାହା କ'ଣ ତାହାକୁ ବହୁତ ମନୋହର ମନ ହର ମନେ ମନକୁ ପୁରା ହରି ନେବ ମନକୁ କିଣି ନେବ କିନ୍ତୁ ଏହିସବୁ ଜିନିଷ ଯଦି ଆମେ ବିଦେଶରେ ଖୋଜିବା ପାଇବା କି ପାଇପାରିବା ନାହିଁ ହୁଏତ ଆମେ ବିଦେଶରେ ସୁନ୍ଦର ସୁନ୍ଦର ଜିନିଷ ଥାଇପାରେ କିନ୍ତୁ ଆମ ଦେଶର ନଈ ପାହାଡ଼ ବନ ଝରଣା ଅତ୍ୟନ୍ତ ମନୋହର ମୁଗ୍ଧ କରିଦିଏ ମନକୁ ପୁରା କିଣି ନିଏ କେତେ ଯେ ଫୁଲ କେତେ ଯେ ଫଳ ସବୁ ସଭାରେ ଅଟେ ଘର ତ ପିଲାମାନେ ବିଭିନ୍ନ ପ୍ରକାର ଫୁଲ ଫଳ କ'ଣ ଆମ ଦେଶରେ ଦେଖିବାକୁ ମିଳେ ଆମ ଦେଶ ପୁଷ୍ପ ଏବଂ ଫୁଲ ଫୁଲ ପୁଷ୍ପ ଫଳ ବିଭିନ୍ନ ପ୍ରକାର ଫଳରେ ପରିପୂର୍ଣ୍ଣ ଚାରିଆଡ଼େ ଗଲେ ତୁମେ ବିଭିନ୍ନ ପ୍ରକାର ଫଳ ଦେଖିପାରବ ବିଭିନ୍ନ ପ୍ରକାର ପୁଷ୍ପ ଦେଖିପାରବ ସବୁ ସଭାରେ ଅଟେଇଗଲ ସଭାର ଅର୍ଥ କ'ଣ ସୌନ୍ଦର୍ଯ୍ୟ ଫୁଲକୁ ଦେଖିଦେଲେ ମନ ପୁରା ତୃପ୍ତ ହୋଇଯାଏ ଠିକ୍ ସେହିପରି ଫଳ ବିଭିନ୍ନ ପ୍ରକାର ଫଳ ମିଳେ ଯାହାକୁ ଖାଇବା ଦ୍ଵାରା ମନ ତୃପ୍ତ ହୋଇଯାଏ ତାପରେ ଗହନ ବନ ସବୁଜ କ୍ଷେତ ତମାଳ ତାଳ କ'ଣ କଇଁ ପଣସ ଗୁଆ ବାଉଁଶ ବଣ ମଧୁର ଡାକେ ଡାଉକ ଜହନ ବନ ମାନେ ଘଞ୍ଚ ବନ ଯେଉଁଟା କି ସବୁଜ କ୍ଷେତ ସବୁ କ୍ଷେତ କହି କିପରି ସେ ପିଲାମାନେ ସବୁଜ ହଁ ନା ନାଇଁ ତ ଚାରିଆଡ଼େ ଯେତେବେଳେ ଦେଖିବ କ୍ଷେତ ଧାନ ଯେଉଁ ଲାଗିଥିବ ମକା ଲାଗିଥିବ ସବୁଆଡ଼େ କ'ଣ ସବୁଜ ଗ୍ରୀନ୍ ଆକାର ଦେଖାଯାଏ ପଣସ ଗୁଆ ବାଉଁଶ ବଣ ତ ଆମ ଦେଶରେ କ'ଣ ଦେଖିବାକୁ ମିଳେ ପଣସ ଗଛ ଗୁଆ ଗଛ ବାଉଁଶର ବଣ ମଧୁର ଡାକେ ଡାହୁକ ଜହିଁ ଯେଉଁଠିକି ମଧୁର ଡାକରେ ଡାକେ କିଏ ଡାହୁକମାନେ କିଏ କହିଲି ସୁନ୍ଦର ଭାବରେ ଡାକେ ଯିଏ ଡାହୁକମାନେ କ'ଣ ଡାକିବା ହେଲା ତ ଯିଏ ଡାକେ ତାକୁ କୁହାଯାଏ ଡାହୁକ ସୁନ୍ଦର ଭାବରେ କହିଲେ ସୁର ସୁର ଯେପରି ଗୀତ ଗାଉଛି ସେପରି ସେ ଡାକିଥାଏ ଯାହା ବାରବାଟୀ ପାଇକ ମାଟି କଳରେ ହସେ ଯା କୋଣାର୍କର ଯା ହୀରାକୁଦ ପାରା ଦ୍ୱୀପରେ ଉଇଚି ଏକ ନୂଆ ଅରକ ଯାହା ବାରବାଟୀ ପାଇକ ମାଟି ପାଇକ ମାଟି ମାନେ କ'ଣ ଆମ ଦେଶ ଗୋଟେ ବୀରର ଦେଶ ଆମ ଦେଶ ଗୋଟେ ଗୌରବର ଦେଶ ଆମ ଦେଶରେ ଅନେକ ବୀର ଜନ୍ମ ଗ୍ରହଣ କରୁଛନ୍ତି ଯେଉଁମାନେ କି ଆମ ଦେଶ ପାଇଁ ଗୌରବ ତ ପିଲାମାନେ ଆଜି ପାଇଁ ଏତିକି କାଲି ଆମେ ପୁଣି ପଡ଼ିବା ଏଇ ମୋ ଦେଶ